ମୁଁ ଆଗ ଦେଖିଲି ମାନେ ମତେ ତମେ ଅଧିକା ମହୁ ଦବ। ଆଲୋ ପୂଜା, ଆଲୋ ଦେଖିଲୁ କେତେ ବଡ ମହୁ ଫେଣା ହେଇଛି। କ୍ଲାସ ରେ ପଢା ଆରମ୍ଭ ହେଲାଣି। ତମେ ସବୁ ଦଳ ଗଡି କୁଆଡେ ବୁଲୁଥିଲ ଯାଇ? ସାର୍ ଆମକୁ ବାଡ଼ନ୍ତୁନି, ଆମେ ବଣରୁ ମହୁ ଆଣିବାକୁ ଯାଇଥିଲୁ। ଆପଣଙ୍କୁ ବି ବୋତଲ ଦେଇଦବୁ। ମୋ ବୋଉ କହୁଥିଲା ସବୁଦିନ ମହୁ ତୁଳସୀ ପତ୍ର ରସ ଖାଇଲେ ଥଣ୍ଡା କାଶ ଜର କିଛି ହବନି। ଦେଖୁନାହାନ୍ତି ବସ୍ତାଏ ଫେଣା ଆଣିଛୁ। ଏମିତି ସବୁ ମହୁ ଫେଣା ଆଣନ୍ତି? ମହୁ ମାଛକୁ ସିଧା ନେଇକି ପଳେଇ ଆସିଛ।